କିଛି ଲୋକ ଅଛି ମାନେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତ ହେରାସ କରୁଛି, ଆମକୁ ଧମକଉଛି। ତୁ ଯୋଉ ତୋ ଛୁଆ ନାଁରେ କ୍ୟାମ୍ପେନ୍ କରୁଛୁ ସେଟା ବନ୍ଦ କରିଦେବି, କେମିତି ତୁ ଛୁଆକୁ ବଞ୍ଚାଉଛୁ ଦେଖିବି। ଆମକୁ ଏମିତି ହିନ୍ଦୀରେ ଡାଇଲଗ ଦେ, ଘର ମେ ଶେର ବେଟା ହେ, ୟାଦ ରଖନା ଘର କେ ଅନ୍ଦର ଶେର ବେଟା ହେ, ଶେର କୋ ସବ କୁଛ ପତା ହେ। ଔର ତୁମ ଲୋକ କୁଛ ବି କହା ବି କୁଛ ବି କରୋ, ଶେର କେ ପାସ ସବ ଖବର ଆତା ହେ। ଆମର ହ୍ୱାଟ୍ସଆପ୍ ହେକ୍ କରି ଦେଇଛନ୍ତି।